ନାଇଁ ଅଶ୍ଳୀଳ ନାଚ କରିବା ଉଚିତ ନୁହଁ। ସମାଜଟା ଆସ୍ତେ ଆସ୍ତେ ୟଙ୍ଗ ମାସ୍ ପୁଅ ଝିଅ ନଷ୍ଟ ହେଇଯାଉଛନ୍ତି। ବହୁ ଜାଗାରେ ଝାମେଲା ହଉଛି, ବହୁ ଜାଗାରେ ମର୍ଡର ହଉଛି, ବହୁ ଜାଗାରେ ରେପ୍ ହଉଛି, ଗୋଟେ ସାଂଘାତିକ ପରିସ୍ଥିତି ହଉଛି। ଅଶ୍ଳୀଳ ନୃତ୍ୟ ନାଚରେ କରିବା ଉଚିତ ନୁହଁ। ମୋ ମତରେ ସରକାର ଟିକେ କଡ଼ାକଡ଼ି ହୁଅନ୍ତୁ ଆଉ ସମାଜଟାକୁ କଳଙ୍କିତ କରନ୍ତୁନି। ଶାସନରେ ଅଛ ତମେ ଟାଇଟ୍ କର। ଆଜି ପର୍ଯ୍ୟନ୍ତ କେମିତି ଆମ ଯେଉଁମାନେ ମୁଖ୍ୟମନ୍ତ୍ରୀ ସବୁ ଥିଲେ ସେମାନେ କଣ୍ଟ୍ରୋଲ କରିକି ଆସିଥିଲେ। ପୁଅ ସୀମା ଭିତରେ ରହିବା ଦରକାର, ଝିଅ ସୀମା ଭିତରେ ରହିବା ଦରକାର। ନେକେଡ ହେଇକିରି ଲୋକଲୋଚନକୁ ଆସିବା ବିଲକୁଲ ଅନୁଚିତ। ଆମ ପବିତ୍ର ଉତ୍କଳ ନଷ୍ଟ ହେଇଯିବ, ଜଗନ୍ନାଥଙ୍କର ଉତ୍କଳ ନଷ୍ଟ ହେଇଯିବ। ତେଣୁ କଡ଼ାକଡ଼ି କଠୋର ଦଣ୍ଡ ବି ଦବା ଦରକାର। ଯେ ଏସବୁ କରୁଛନ୍ତି ଜମା ଚାହୁଁନାହାନ୍ତି କେହି ଯୁବଗୋଷ୍ଠୀ। ତେମେ ଦେଖେଇଲେ ଯୁବଗୋଷ୍ଠୀ ଚାହିଁବେ, ତେମେ ନ ଦେଖେଇଲେ କେହି ଚାହିଁବେନି। ଉଚିତ ନୁହଁ। ନାଇଁ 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 ନାଇଁ, ଯୁବଗୋଷ୍ଠୀ ସବୁ ଏନ୍ଜୟ କରନ୍ତି। ଆମ ଓଡିଆ ଯୁବକ ବହୁତ ବଢିଆ। ଏ ଓଡିଆ ଯୁବକ ଭାଇ ମାନେ ଆମ ପରମ୍ପରାକୁ ଅନୁସରଣ କର, ଆମ ପୁରୀ ରାଜାଙ୍କର ନୀତିକି ଅନୁସରଣ କର। ସେ ହଉଛନ୍ତି ଆମର ଦ୍ୱିତୀୟ ଜଗନ୍ନାଥ। ଭଦ୍ର, ସରଳ, ଶାନ୍ତ, କୌଣସି ନିଶା ଖାଆନ୍ତିନି, କୌଣସି ନାରୀ ନଟର ପଟରେ ପଡନ୍ତିନି ଏବଂ ନିଜେ ରଜା ସ୍ୱଚ୍ଛ ଭଦ୍ର ତାକୁ ଅନୁସରଣ କର। ପୁରୀ ମହାରାଜଙ୍କୁ ଅନୁସରଣ କର। ଏ ଯୁଗର ଦ୍ୱିତୀୟ ଦେବତା ସେ ଜଗନ୍ନାଥଙ୍କ ପରେ। ତାଙ୍କର ଚରିତ୍ର, ତାଙ୍କ ମନ, ତାଙ୍କର ଭାଷା କେତେ ମଧୁର, କେତେ ସରଳ, ଭୟଙ୍କର ସରଳ। ତାଙ୍କୁ ଅନୁସରଣ କର ଯୁବ ସମାଜ, ଛାତ୍ର ସମାଜ, ତାହେଲେ ଭଲ ହବ। ସେଗୁଡା ବେକାର କଥା। ସେମିତି ଅଶ୍ଳୀଳ ଛବି ସବୁ ମନ୍ଦିରରେ ଅଛି। କୋଣାର୍କ ଯାଅ ଏକଦମ ନେକେଡ, ରାଜରାଣୀ ଟେମ୍ପଲ ଯାଅ ଏକଦମ ନେକେଡ, ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ଯାଅ ଏକଦମ ନେକେଡ, ଚାରିଆଡେ ଅଛି। ନାଇଁ ନାଇଁ ଯାତ୍ରାରେ କରିବା ଉଚିତ ନୁହେଁ। ସେଇଟା ପଥରରେ ଦେଖ ଓନ୍ଲି ସି। ଆଉ ତମେ ଯାତ୍ରାରେ କଲା ମାନେ ଆଟାକ, ମର୍ଡର, ରେପ୍, ଚରିତ୍ରହୀନତା ମନକୁ ହେଇଯିବ। ନାଇଁ ନାଇଁ ଏ ଆକର୍ଷଣ ଦେଖାଅନି। ତମେ ସମାଜକୁ କଳଙ୍କିତ କରନି, ଟେମ୍ପଟେଡ କରନି ଟୋକା ଗୁଡାଙ୍କୁ।